ନମସ୍କାର ବନ୍ଧୁଗଣ, ଟପ୍ 10 କୋଶ୍ଚେନ୍ ପଞ୍ଚାୟତରାଜ ଏଡବ୍ଲ୍ୟୁ ସିଭିଲର ଆଜି ଡେ 4। ଆସନ୍ତୁ କୋଶ୍ଚେନ୍ ସିରିଜ୍ ଆରମ୍ଭ କରିବା। ତ କୋଶ୍ଚେନ୍ ନମ୍ବର 1 ହେଉଛି ଆପଣଙ୍କର ଇକ୍ୱେସନ୍ ମୋସନ୍, ରେକ୍ଟିଲିନିୟର ଫୋର୍ସ ମୋସନ୍ ପାଇଁ ଆଉ କର୍ବିଲିନିୟର ମୋସନ୍ର ଇକ୍ୱେସନ୍ କ'ଣ ଥାଏ ଆସନ୍ତୁ ଦେଖିବା। ତ ଭି ଇକ୍ୱାଲ୍ ଟୁ ୟୁ ପ୍ଲସ୍ 80, ଏସ୍ ଇକ୍ୱାଲ୍ ଟୁ ୟୁ ଟି ପ୍ଲସ୍ ହାଫ୍ 80 ସ୍କୋୟାର, ଭି ସ୍କୋୟାର ଇକ୍ୱାଲ୍ ଟୁ ୟୁ ସ୍କୋୟାର ପ୍ଲସ୍ 2S ହେଉଛି ଆମର ରେକ୍ଟିଲିନିୟର ମୋସନ୍ ପାଇଁ। ସେହିଭଳିଆ ଓମେଗା ଇକ୍ୱାଲ୍ ଟୁ ଓମେଗା ନଟ୍ ଆଲଫା ଟି, ଥିଟା ଇକ୍ୱାଲ୍ ଟୁ ଓମେଗା ଟି ପ୍ଲସ୍ ହାଫ୍ ଆଲଫା ଟି ସ୍କୋୟାର, ଓମେଗା ସ୍କୋୟାର ଇକ୍ୱାଲ୍ ଟୁ ଓମେଗା ନଟ୍ର ସ୍କୋୟାର 2 × ଆଲଫା ଟି ହେଉଛି ଆମର କଲ୍ବିନିୟର ମୋସନ୍ ପାଇଁ। ଏହି ଇକ୍ୱେସନ୍ ସାଟିସ୍ କରିବା ପାଇଁ ଆମେ ଏସେଲେରେସନ୍କୁ କନଷ୍ଟାଣ୍ଟ ବୋଲି କନସିଡ଼ର କରିଥାଉ। ସେହିଭଳିଆ 2 ନମ୍ବର କ୍ୱେଶ୍ଚେନ୍ ହେଉଛି ଆପଣଙ୍କ ଷ୍ଟ୍ରେଙ୍ଥ ଅଫ୍ ମେଟେରିଆଲ୍ରୁ। ତ ଷ୍ଟ୍ରେଙ୍ଥ ଅଫ୍ ମେଟେରିଆଲ୍ ଆମେ ଯେଉଁ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ କାଢ଼ିଥାଉ, ରେକ୍ଟାଙ୍ଗୁଲାର ବାର୍, ସଲିଡ୍ ସର୍କୁଲାର ବାର୍, ସ୍ପେରିକାଲ୍ ବଡ଼ି ପାଇଁ ଆସନ୍ତୁ ଦେଖିବା। ତ ରେକ୍ଟାଙ୍ଗୁଲାର ବାର୍ ପାଇଁ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ହେଉଛି ସିଗ୍ମା ଏକ୍ସ ପ୍ଲସ୍ ସିଗ୍ମା ୱାଇ ପ୍ଲସ୍ ସିଗ୍ମା ଜେଡ୍ ଇଣ୍ଟୁ 1 - 2μ ଡିଭାଇଡେଡ୍ ବାଇ ଇ। ସେହିଭଳି ସଲିଡ୍ ସର୍କୁଲାର ବାର୍ ପାଇଁ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ହେଉଛି ଏପ୍ସିଲନ୍ ଏଲ୍ ପ୍ଲସ୍ 2 × ଏପ୍ସିଲନ୍ ଡି। ସ୍ପେରିକାଲ୍ ବଡ଼ି ପାଇଁ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ହେଉଛି 3 × ଏପ୍ସିଲନ୍ ଡି। ସେହିଭଳିଆ କ୍ୱେଶ୍ଚେନ୍ ନମ୍ବର 3 ହେଉଛି ଆପଣଙ୍କର ଷ୍ଟ୍ରକ୍ଚରାଲ୍ ଆନାଲିସିସ୍ରୁ ଆମେ ଯେଉଁ ଫୋର୍ସ ମେଥଡ୍ ଆଉ ଡିସପ୍ଲେସମେଣ୍ଟ ମେଥଡ୍ ନେଇଥାଉ, ତ ତାହାର ଏକ୍ଜାମ୍ପଲ୍ କ'ଣ ଆସନ୍ତୁ ଦେଖିବା। ତ ଫୋର୍ସ ମେଥଡ଼ର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ଷ୍ଟ୍ରେନ୍ ଏନର୍ଜି ମେଥଡ଼, କାଷ୍ଟିଗିରାନସ୍ ଥିଓରମ୍, ୟୁନିଟ୍ ଲୋଡ୍ ମେଥଡ଼, ବେଟିସ୍ ଥିଓରମ୍, କ୍ୟାପ୍ଲିଆନସ୍ 3 ମୁମେଣ୍ଟ ଇକ୍ୱେସନ୍। ଫୋର୍ସ ମେଥଡ଼କୁ ଆମେ ଫ୍ଲେକ୍ସିବଲ୍ ମେଥଡ଼ ମଧ୍ୟ କହିଥାଉ। ସେହିଭଳି ଡିସପ୍ଲେସମେଣ୍ଟ ମେଥଡ଼ର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ସ୍ଲୋପ୍ ଡିଫ୍ଲେକ୍ସନ୍ ଇକ୍ୱେସନ୍, ମୁମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ମେଥଡ଼, କାନିସ୍ ମେଥଡ଼। ଡିସପ୍ଲେସମେଣ୍ଟ ମେଥଡ଼କୁ ଆମେ ଷ୍ଟିଫନେସ୍ ମେଥଡ଼ ମଧ୍ୟ କହିଥାଉ। ନେକ୍ସଟ ନମ୍ବର କ୍ୱେଶ୍ଚେନ୍ ହେଉଛି କଂକ୍ରିଟ୍ ଷ୍ଟ୍ରକ୍ଚର୍ରୁ ଯେଉଁ କଂକ୍ରିଟ୍ ଉପରେ ଯେଉଁ କ୍ରିପ୍ର ଇଫେକ୍ଟ ଆସିଥାଏ ତାହା ଏଜ୍ ଅନୁସାରେ ଭେରିଏସନ୍ ଆସିଥାଏ। ତ ଆସନ୍ତୁ ଦେଖିବା ତାହା କେମିତି ଭେରିଏସନ୍ ଆସେ। ତ 7 ଡେଜ୍ ପାଇଁ ଆମେ କ୍ରିପ୍ କଫିସିଏଣ୍ଟ 2.2 ନେଇଥାଉ, 28 ଡେଜ୍ ପାଇଁ କ୍ରିପ୍ କଫିସିଏଣ୍ଟ 1.6 ନେଇଥାଉ, 1 ଇୟର୍ ପାଇଁ କ୍ରିପ୍ କଫିସିଏଣ୍ଟ ଆମେ 1.1 ନେଇଥାଉ। କ୍ରିପ୍ର ଭ୍ୟାଲ୍ୟୁ ଜେନେରାଲି ଟାଇମ୍ ଅନୁସାରେ କମି କମି ଆସିଥାଏ, ସେଥିପାଇଁ ଆମେ କ୍ରିପ୍ କଫିସିଏଣ୍ଟ ମଧ୍ୟ ତା'ର ଅନୁସାରେ କମ୍ କମ୍ ନେଇଥାଉ। ସେହିଭଳି କ୍ୱେଶ୍ଚେନ୍ ନମ୍ବର 5 ହେଉଛି ଆପଣଙ୍କର ଷ୍ଟିଲ୍ ଷ୍ଟ୍ରକ୍ଚର୍ରୁ। ଷ୍ଟିଲ୍ ଷ୍ଟ୍ରକ୍ଚର୍ରେ ଆମେ ଯେଉଁ ବୋଲ୍ଟ ନେଉ, ତ ବୋଲ୍ଟ ପାଇଁ ଯେଉଁ ବୋଲ୍ଟ ଡାଇମିଟର ନେଉ ଓ ତା ବୋଲ୍ଟ ହୋଲ୍ କେତେ ଆବଶ୍ୟକ ତାହା ଦେଖିବା। ଯଦି ଆମର ବୋଲ୍ଟ ଡାଇମିଟର 12 - 14 mm ରହିଲା ତାହେଲେ ବୋଲ୍ଟ ହୋଲ୍ ଡାଇମିଟର D+1 ନେବା। ଯଦି ବୋଲ୍ଟର ଡାଇମିଟର 16 - 24 mm ରହିଲା ତ ବୋଲ୍ଟ ହୋଲ୍ର ଡାଇମିଟର D+2 ନେବା। ଯଦି ବୋଲ୍ଟର ଡାଇମିଟର 24 ବେଶୀ ହେବ ତାହେଲେ ବୋଲ୍ଟ ହୋଲ୍ର ଡାଇମିଟର D+3 ନେବା। ଏଥିରେ D ହେଉଛି ନୋମିନାଲ୍ ଡାଇମିଟର ଅଫ୍ ବୋଲ୍ଟ ଏବଂ D ନଟ୍ ହେଉଛି ଆପଣଙ୍କର ବୋଲ୍ଟ ହୋଲ୍ର ଡାଇମିଟର। ସେହିଭଳି କ୍ୱେଶ୍ଚେନ୍ ନମ୍ବର 6 ହେଉଛି ଆପଣଙ୍କର ନ୍ୟୁଟୋନିଆନ୍ ଫ୍ଲୁଇଡ୍ ଓ ତା'ର ଏକ୍ଜାମ୍ପଲ୍ କ'ଣ ଆସନ୍ତୁ ଦେଖିବା। ତ ନ୍ୟୁଟୋନିଆନ୍ ଫ୍ଲୁଇଡ୍ ହେଉଛି ଯେଉଁ ଫ୍ଲୁଇଡ୍ ଆମର ନ୍ୟୁଟନ୍ସ ଲ ଭିସ୍କୋସିଟିକୁ ସାଟିସ୍ଫାଇ କରିବ ଏବଂ ସିଓ ଷ୍ଟ୍ରେସ୍ ଏବଂ ସିଓ ଷ୍ଟ୍ରେନ୍ ମଧ୍ୟରେ ତାଙ୍କର ଭେରିଏସନ୍ ଲିନିୟର୍ଲି ହେବ ତାହାକୁ ଆମେ ନ୍ୟୁଟୋନିଆନ୍ ଫ୍ଲୁଇଡ୍ କହିଥାଉ। ତ ନ୍ୟୁଟୋନିଆନ୍ ଫ୍ଲୁଇଡ୍ର ଉଦାହରଣ ହେଉଛି ଏୟାର୍, ୱାଟର୍, ଡିଜେଲ୍, ପେଟ୍ରୋଲ, କିରୋସିନ, ମର୍କୁରୀ, ଇଥାଇଲ୍ ଆଲକୋହଲ ଏବଂ ମିଥାଇଲ୍ ଆଲକୋହଲ। ସେହିଭଳି କ୍ୱେଶ୍ଚେନ୍ ନମ୍ବର 7 ହେଉଛି ଆପଣଙ୍କର ଜିଓଟେକ୍ନିକାଲ୍ ଇଞ୍ଜିନିୟରିଂରୁ। ଆମେ ଜିଓଟେକ୍ନିକାଲ୍ ଇଞ୍ଜିନିୟରିଂରେ ଯେଉଁ ବଲ୍କ ୟୁନିଟ୍ ୱେଟ୍, ସେଚୁରେଟେଡ୍ ୟୁନିଟ୍ ୱେଟ୍, ସମଜ୍ ୟୁନିଟ୍ ୱେଟ୍, ଡ୍ରାଏ ୟୁନିଟ୍ ୱେଟ୍ କାଢ଼ିଥାଉ, ତାହାର ଫର୍ମୁଲା କ'ଣ ଆସନ୍ତୁ ଦେଖିବା। ତ ବଲ୍କ ୟୁନିଟ୍ ୱେଟ୍ର ଫର୍ମୁଲା ହେଉଛି ଟୋଟାଲ୍ ୱେଟ୍ ବାଇ ଟୋଟାଲ୍ ଭଲ୍ୟୁମ୍, ସେଚୁରେଟେଡ୍ ୟୁନିଟ୍ ୱେଟ୍ର ଫର୍ମୁଲା ହେଉଛି ୱେଟ୍ ଅଫ୍ ସେଚୁରେଟେଡ୍ ଡିଭାଇଡେଡ୍ ବାଇ ଟୋଟାଲ୍ ଭଲ୍ୟୁମ୍, ଗାମା ଡ୍ରାଏର ଫର୍ମୁଲା ହେଉଛି ୱେଟ୍ ଅଫ୍ ସଲିଡ୍ ବାଇ ଟୋଟାଲ୍ ଭଲ୍ୟୁମ୍, ସମଜ୍ ୟୁନିଟ୍ ୱେଟ୍ ଆମେ ଯଦି ସେଚୁରେଟେଡ୍ ଆଉ ୟୁନିଟ୍ ୱେଟ୍ ଅଫ୍ ୱାଟର୍କୁ ମାଇନସ୍ କରିଦେବା ତାହେଲେ ଆମେ ସମଜ୍ ୟୁନିଟ୍ ୱେଟ୍ ପାଇପାରିବା। ଏହାଙ୍କ ମଧ୍ୟରେ ରିଲେସନ୍ସିପ୍ ଏଇଠି ଅଛି, ତ ସେମାନଙ୍କ ମଧ୍ୟରେ ୟୁନିଟ୍ ୱେଟ୍ ଅଫ୍ ସଲିଡ୍ ଆମର ସବୁଠୁ ବେଶୀ ରହିଥାଏ। ସେହିଭଳି କ୍ୱେଶ୍ଚେନ୍ ନମ୍ବର 8 ହେଉଛି ଆପଣଙ୍କର ଏଫିସିଏନ୍ସି ଅଫ୍ ଇରିଗେସନ୍, ମାନେ ଇରିଗେସନ୍ରେ କେତେ ପ୍ରକାର ଏଫିସିଏନ୍ସି ଆମେ ଦେଖିଥାଉ ଆସନ୍ତୁ ଦେଖିବା। ଜେନେରାଲି ଆମେ 5 ପ୍ରକାର ଏଫିସିଏନ୍ସି ଦେଖିଥାଉ। ଗୋଟେ ହେଉଛି ୱାଟର୍ କନ୍ଭିନିଏନ୍ସି, ୱାଟର୍ ଆପ୍ଲିକେନ୍ସି ଏଫିସିଏନ୍ସି, ୱାଟର୍ ଷ୍ଟୋରେଜ୍ ଏଫିସିଏନ୍ସି, ୱାଟର୍ ୟୁଜ୍ ଏଫିସିଏନ୍ସି ଏବଂ ୱାଟର୍ ଡିଷ୍ଟ୍ରିବ୍ୟୁସନ୍ ଏଫିସିଏନ୍ସି। ତ ୱାଟର୍ କନ୍ଭିନିଏନ୍ସକୁ ଆମେ NC କହିଥାଉ, ୱାଟର୍ ଆପ୍ଲିକେସନ୍କୁ NA କହିଥାଉ, ୱାଟର୍ ଷ୍ଟୋରେଜ୍କୁ NC କହିଥାଉ, ୱାଟର୍ ଷ୍ଟୋରେଜ୍କୁ NA ରେ NU କହିଥାଉ, ୱାଟର୍ ଡିଷ୍ଟ୍ରିବ୍ୟୁସନ୍କୁ ND କହିଥାଉ।
ସେହିଭଳି କ୍ୱେଶ୍ଚେନ୍ ନମ୍ବର 9 ହେଉଛି ଆପଣମାନଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରୁ। ତ ଆମେ ଯେଉଁ କ୍ୟାମ୍ବର କରିଥାଉ, କ୍ୟାମ୍ବର ଆମର ଡିଫରେଣ୍ଟ ଡିଫରେଣ୍ଟ ରୋଡ଼ ପାଇଁ କ'ଣ, ଆସନ୍ତୁ ଦେଖିବା। କ୍ୟାମ୍ବର ଆକ୍ଚୁଆଲି ଆମେ ରୋଡ଼ରେ ଯେଉଁ ପାଣି ରହିଥାଏ ତାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ୟୁଜ୍ କରିଥାଉ। ତ ସିମେଣ୍ଟ ରୋଡ଼ ଆଉ ଥିକ୍ ବିଟୁମିନ୍ ପାଇଁ ହେଭି ରେନ୍ଫଲ୍ ପାଇଁ 2%, ଆଉ ଲାଇଟ୍ ରେନ୍ଫଲ୍ ପାଇଁ 1.7 ନେଇଥାଉ। ଥିନ୍ ବିଟୁମିନ୍ ପାଇଁ ହେଭି ରେନ୍ଫଲ୍ରେ 2.5%, ଲାଇଟ୍ ରେନ୍ଫଲ୍ରେ 2%। WBM ଆଉ WMM ପାଇଁ ହେଭି ରେନ୍ଫଲ୍ ପାଇଁ 3% ଆଉ ଲାଇଟ୍ ରେନ୍ଫଲ୍ ପାଇଁ 2.5% ନେଇଥାଉ। ଆର୍ଦେନ୍ ରୋଡ଼ ପାଇଁ ଆମେ ହେଭି ରେନ୍ଫଲ୍ ପାଇଁ 4% ଓ ଲାଇଟ୍ ରେନ୍ଫଲ୍ ପାଇଁ 3% ନେଇଥାଉ। ସେହିଭଳି କ୍ୱେଶ୍ଚେନ୍ ନମ୍ବର 7 ହେଉଛି ଆପଣଙ୍କର ସର୍ଭେରୁ ଆମେ ଯେଉଁ କ୍ରସ୍ଷ୍ଟାଫ୍ ନେଇଥାଉ ତାହା କେତେ ପ୍ରକାର। କ୍ରସ୍ଷ୍ଟାଫ୍ ଆମର ଜେନେରାଲି 3 ପ୍ରକାର, ଓପେନ୍ କ୍ରସ୍ଷ୍ଟାଫ୍, ଫ୍ରେଞ୍ଚ କ୍ରସ୍ଷ୍ଟାଫ୍, ଆଡ଼ଜଷ୍ଟେବୁଲ୍ କ୍ରସ୍ଷ୍ଟାଫ୍। ତ ଓପେନ୍ କ୍ରସ୍ଷ୍ଟାଫ୍ ଆମେ 90 ଡିଗ୍ରୀରେ କାଲକୁଲେସନ୍ କରିଥାଉ, ଫ୍ରେଞ୍ଚ କ୍ରସ୍ଷ୍ଟାଫ୍ରେ 45-90 ଡିଗ୍ରୀ କାଲକୁଲେସନ୍ କରିଥାଉ, ଆଡ଼ଜଷ୍ଟେବୁଲ୍ କ୍ରସ୍ଷ୍ଟାଫ୍ରେ ଆମେ ଯେକୌଣସି ଆଙ୍ଗଲ୍ ମେଜରମେଣ୍ଟ କରିଥାଉ। ଆଜି ଏଇଠି 10ଟା କ୍ୱେଶ୍ଚେନ୍ ସମାପ୍ତ ହେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲ୍ ଜବ୍ କାନାସାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।